रातिर उष्ण भात बड़ी जाइଥିଲା ତାକୁ ଆସନ୍ତୁ ପ୍ରଥମେ କଣ କଲି ନା ଗରମ ପାଣିରେ ମିଲମିକର ଭିଜେଇ କରି କିଛି ରଖିଲି। ତାପରେ ତେନ୍ତୁଲି ମଧ୍ୟ ଭିଜେଇ କରି କିଛି ରଖିଲି। ସେଥିରେ ଦବା ପାଇଁ ତେନ୍ତୁଲି ଭିଜେଇ କରି ରଖିଥିବା ତେନ୍ତୁଲିରେ ତାକୁ ମଣ୍ଡ କାଢ଼ି ସେଥିରେ ସାମ୍ବର ମସଲା ତା ସାଙ୍ଗରେ ହଳଦୀ ଲୁଣ ଲଙ୍କାଗୁଣ୍ଡ ଦେଇ ଗୋଳେଇ କରି ରଖିଲି। ତା ପାଇଁ ବାଦାମ ପିଆଜ ରସୁଣ ମଧ୍ୟ କାଟି କରି ରଖିଲି। ସେଥିରେ କଡ଼େଇ ବସେଇ ସେଥିରେ ତେଲ ଦେଲି। ତେଲ ତାତିଲା ପରେ ଭିଜେଇ ରଖିଥିବା ମିଲମିକରକୁ ହଳଦୀ ଲୁଣ ଦେଇ ଭାଜି କରି କଡ଼େଇରେ ଆଉ କିଛି ତେଲ ଦେଲି। ତା ସାଙ୍ଗରେ ଜିରା ସୋରିଷ ଶୁଖିଲା ଲଙ୍କା ଦେଇ ତାକୁ ଏପଟ ସେପଟ କରି ଭାଜିଲି। ତାପରେ ସେଥିରେ ବାଦାମ ଦେଇ ତାକୁ କିଛି ସମୟ ଭାଜିଲି। ତାପରେ କାଟି ରଖିଥିବା ପିଆଜକୁ ମଧ୍ୟ ଦେଇ ଆଉ କିଛି ଭଲ ଭାବରେ ପିଆଜ ନାଲି ହେଲା ପର୍ଯ୍ୟନ୍ତ ଭାଜି ଛଡ଼େଇ ରଖିଥିବା ରସୁଣକୁ ପକାଇ ତାକୁ ମଧ୍ୟ ଭାଜିଲି। ତା ସାଙ୍ଗରେ ଗୋଳେଇ ରଖିଥିବା ମସଲାକୁ ଦେଇ ବାଟଣ ଭଲ ଭାବରେ କଷିଲି। କଷିଗଲା ପରେ ମିଲମିକରକୁ ଦେଇ ଏପଟ ସେପଟ କରି କିଛି ସମୟ ବାଟଣ ମିଲମିକର ବାଦାମ ସବୁ ଭଲ ଭାବରେ ଭାଜିଗଲା ପରେ ସେଥିରେ ବଳିଥିବା ଭାତକୁ ଦେଇ ତାଥିରେ ଗୋଳେଇ କରି ଏପଟ ସେପଟ କରି ଭାଜିଲି କିଛି ସମୟ। ଏପଟେ ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଆମର ଉଷୁନା ଭାତର ଭଜା। ଆପଣଙ୍କୁ ଯାହା ବି କହିପାରିବେ, ଫ୍ରାଇଡ଼ ରାଇସ୍ କହିପାରିବେ, ତା ସାଙ୍ଗରେ ବିରିୟାନୀ କହିପାରିବେ, ଭେଜ୍ ବିରିୟାନୀ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଉ ଖାଇବାକୁ ମଧ୍ୟ ସେତେ ଟେଷ୍ଟ ଲାଗିବ। ତେନ୍ତୁଲି କି ସାମ୍ବର ମସଲା ଦିଆହେଇଛି।